ବ୍ୟାକ୍ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ, ନୂଆ ପ୍ରଥମରୁ ଜର୍ଣ୍ଣି ମୁଁ ଷ୍ଟାର୍ଟ କରୁଛି ଏଇ ଚ୍ୟାନେଲ୍ ମାଧ୍ୟମରେ। ଆଜିକାର ଭିଡ଼ିଓ ବନେଇବାର ମୋର ଉଦ୍ଦେଶ୍ୟ ହେଉଛି, ମୁଁ ଆପଣମାନଙ୍କୁ କିଛି ମୋଟିଭେସନାଲ୍ କଥା କହିବାର ଅଛି ମୋ ଲାଇଫ୍ ବିଷୟରେ। ଆଉ ମୁଁ କ'ଣ ନାହିଁ କ'ଣ କରେ, ସବୁ କିଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଏକ୍ସପ୍ଲେନ୍ କରିବି। ତ ଆଜି ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ମୋ ଘରର ହାଲତ କିଛି ଏହିପରି। ଦୁଇଟା ରୁମ୍, ଏପଟ ସାଇଡ଼୍ ଗୋଟେ, ଏପଟ ସାଇଡ଼୍ ଗୋଟେ, ଦୁଇଟା ରୁମ୍। ଆଗରେ ଘର କାମ କିଛି ହେଇନି, କାରଣ ଯେଉଁ ସରକାରୀ ପଇସା ଆସିଥିଲା, ସେଥିରେ କିଛି ଘର ହେଇଛି ଆଉ ଆମେ ଲଗେଇ କିଛି କରିଛେ ଘର। ଏ ଘର ହେଇଯିବ ଆପଣଙ୍କର 10 ବର୍ଷ ହେଇଯିବ। ସୋ ମୁଁ ବହୁତ କିଛି ମୋ ଲାଇଫ୍ରେ ହରେଇଛି, ବହୁତ କିଛି ଟେନସନ୍ ମୁଁ ବାପା ମାଆଙ୍କୁ ଦେଇଛି। ମୁଁ ଚାହୁଁନାହିଁ ସେମାନେ ଆଉ ଥରେ ଟେନସନ୍ ନିଅନ୍ତୁ। ମୁଁ କିଛି କରିବା ପାଇଁ ଚାହୁଁଛି। ମୁଁ ଏ ଡେଲି ବେସିକ୍ ଭିଡ଼ିଓ ବନେଇ ଆପଣମାନଙ୍କୁ କିଛି ମୋ ନୂଆ ଲାଇଫ୍, ପୁରୁଣା ଘଟି ଯାଇଥିବା କଥା, ସବୁ କିଛି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ଆଶା କରିବି ଆପଣମାନେ ମୋଠୁ କିଛି ଇନ୍ସପାୟାର ହୁଅନ୍ତୁ। କ'ଣ କ'ଣ ପାଇଁ ମୁଁ ଏ କଥାଟା ମୁଁ କହୁଛି? ମୋ ଲାଇଫ୍ରେ ମୁଁ ବହୁତ କିଛି ଜିନିଷ, 24 ବର୍ଷ ବୟସରେ ମୁଁ ବହୁତ କିଛି ମୁଁ ଦେଖି ଆସିଛି। ବହୁତ କିଛି ମୁଁ ଏମିତି ସବୁ କିଛି କହିବି, ମୁଁ ଏବେ ଯଦି କହିଦେବି, ଆପଣମାନଙ୍କୁ କିଛି ଜଣା ପଡ଼ିବନି। ମୁଁ ସବୁ କିଛି ପ୍ରୁଫ୍ ସହିତ ରଖିଛି। ଆପଣମାନଙ୍କୁ ସବୁ ଆଗରେ ଆଗରେ ସବୁ କିଛି ମୁଁ ଏକ୍ସପ୍ଲେନ୍ କରିବି। ଘରର ହାଲତ ଦେଖୁଥିଲେ ପୁରା ଯେମିତି 10 ବର୍ଷ ଆଗରୁ, 2018ରେ ମୁଁ 10th pass କରିଥିଲି। ତାପରେ ମୁଁ ବାହାରକୁ ଯାଇଥିଲି 16 ବର୍ଷ ବୟସରେ। ଭାବିଥିଲି କିଛି ନାହିଁ, କିଛି କରିବି, ମୁଁ ଘର କମ୍ପ୍ଲିଟ୍ କରିଦେବି। ମୋ ଛୋଟ ଭାଇ ଅଛି। ତ ସମସ୍ତଙ୍କୁ ମୁଁ ଦୁଃଖ ଦେଇଛି। ମୋର କିଛି ଭବିଷ୍ୟତ, କୁହନ୍ତି ନା, ବ୍ରହ୍ମା ଲେଖିଥିବା କଥା କେହି ବି ତାଙ୍କ କଥା ଅଡ଼େଇ ପାରିବେନି। ତ ଏମିତି ଏମିତି କିଛି ଆଉ କିଛି କିଛି ମୋର ଭୁଲ ପାଇଁ ବି ହେଇଛି। ସୋ ମୁଁ ଚାହୁଁନି ଆଉ ଥରେ ପୁଣି ମୋ ବାପା ମାଆଙ୍କୁ କଷ୍ଟ ଦେବି। କିଛି ନାହିଁ, କିଛି କରି ଘର କମ୍ପ୍ଲିଟ୍ କରିବାର ଅଛି सबसे पहले ମୋତେ। 4 ଦିନ ମୁଁ ଓଡ଼ିଶାରେ ରହୁଛି, ପୁଣି ବ୍ୟାକ୍ କରିବି। ଯେଉଁଠି ରହିବା, ସବୁ କିଛି ସେଠିକାର ନିୟମ ନୀତି, କଲଚର୍ ସବୁ କିଛି ମୁଁ ଦେଖେଇବି। ଆଉ ମୋ ବିତି ଯାଇଥିବା ଘଟଣା ଆପଣମାନଙ୍କୁ କିଛି କିଛି ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିବି। ରହୁଛି ଏବେ। ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଆମେ ଦେଖା ହେବା। ଜୟ ଜଗନ୍ନାଥ।